96% ମାର୍କ ଅଛି। ମୋ ମା'ଙ୍କ ସତ କହୁଛି। ହଁ ସାବିତ୍ରୀ, ଆମ ଝିଅ ତାଙ୍କ ସ୍କୁଲରେ ଫାଷ୍ଟ ହେଇଛି। କାଲି ଖବର କାଗଜରେ ତା ଫଟୋ ବାହାରିବା ପାଇଁ ତାଙ୍କ ସ୍କୁଲ ମାଷ୍ଟର କହୁଥିଲେ। ବାପା, ମୋ ନାଁ ସବୁଠୁ ସହରର ବଡ଼ କଲେଜରେ ରଖେଇବ। ହଉ ଲୋ ମା, ହଉ, ତୋର ଯାହା ଇଚ୍ଛା। ଗଲୁ, ମୋ ପାଇଁ କଣ ଦିଟା ଖାଇବାକୁ ବାଢିଦବୁ। ଭାରି ଭୋକ କଲାଣି। ହଉ ବାପା। ଏଇ ଶୁଣିଲ, ତମେ ତମ ରୋଗ ବିଷୟରେ ଜାଣିଛ। ଯିବା ଆଗରୁ ମୁଁ ମୋ ଝିଅର ବାହାଘର ଦେଖିପାରିବିନି। ସାବିତ୍ରୀ, ଆମ ଝିଅ ଏବେ ବହୁତ ଛୋଟ, ତାର ବାହା ହେବାର ବୟସ ହେଇନି। ତାର ପୁଣି ବାହାଘର। ମୋ ଶେଷ ଇଚ୍ଛା ଟିକେ ପୂରଣ କର। ହଉ, ଯାହା ତମ ଇଚ୍ଛା। ଶୁଣ, ଆଜି ଆମର ଅଷ୍ଟମଙ୍ଗଳା। ବିଧି ଅନୁସାରେ ଆଜି ଆମ ଘରକୁ ଯିବା କଥା। ଅଷ୍ଟମଙ୍ଗଳା ମାଇ ଫୁଟ୍। ଶୁଣ, ତୁ ତ ବାପାକୁ ଯାଇକ ଯୌତୁକ ବାବଦରେ ଯୋଉ ଟଙ୍କା ଦେବାର ଥିଲା ସେଟା ଆଜି ଦେବି, ନହେଲେ କିଛି ଭଲ ହବନି କହିଦଉଛି। ଯୌତୁକ? ମୁଁ ତ ଏ ବିଷୟରେ କିଛି ଜାଣିନି। ହେ, ତୁ କିଛି ଜାଣିକି ନ ଜାଣ। ମିଟର ଡନ୍ କହିଥିଲା ମତେ ଯୌତୁକ ବାବଦରେ 5 ଲକ୍ଷ ଟଙ୍କା ଦବ ବୋଲି। ହେଲେ ଏ ପର୍ଯ୍ୟନ୍ତ ମତେ 1 ଟଙ୍କା ମିଳିଲାନି।